କାଳିଆ ଯୋଜନାରେ ଆସିଲା ଏକ ଖୁସି ଖବର ଏହି ଖୁସି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ କାଳିଆ ଯୋଜନାରେ ବହୁତ ଶୀଘ୍ର ଆଗାମୀ କିସ୍ତି ମିଳିବାକୁ ଯାଉଛି ଆଗାମୀ କିସ୍ତିଟି ବହୁତ ଶୀଘ୍ର ଚାଷୀ ଭାଇମାନଙ୍କୁ ମିଳିଯିବ ସେଥିପାଇଁ ଆପଣମାନେ ଇ କେ ୱାଇ ସି ଯଦି କରିନାହାନ୍ତି ଇ କେ ୱାଇ ସି କରିନିଅନ୍ତୁ ଏହା ସହିତ ଯଦି ଆପଣମାନେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି ତେବେ ଆପଣମାନେ ନୂତନ ଆବେଦନ ମଧ୍ୟ କରିପାରିବେ ନହେଲେ ଆପଣମାନଙ୍କର ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ଭୁଲ ଭାଲ ଆପଣଙ୍କର ରହିଛି ଆପଣ ଯେଉଁ ଡକ୍ୟୁମେଣ୍ଟ ଦେଇଛନ୍ତି ଏଥିରେ କିଛି ଭୁଲ ଟୁଲ ରହିଛି ତାହାକୁ ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ଏହା ମଧ୍ୟ ଆପଣ କରିପାରିବେ କାଳିଆ ଯୋଜନାରେ ବହୁତ ଶୀଘ୍ର ଏକ ଅପଡ଼େଟ୍ ଆସିବାକୁ ଯାଉଛି ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ ଏହା ସହିତ ଆପଣମାନେ ଏଇଥିରେ ଆପଣଙ୍କର ଯାହାବି କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ସେସବୁ ଗୁଡ଼ିକ ଅପଡ଼େଟ୍ କରିପାରିବେ ଏହାପରେ କାଳିଆ ଯୋଜନାର ଆଗାମୀ କିସ୍ତିଟି ଚାଷୀ ଭାଇମାନଙ୍କୁ ମିଳିଯିବ ଆପଣମାନେ ଯଦି କାଳିଆ ଯୋଜନାର ଆଗାମୀ କିସ୍ତି ପାଇବାକୁ ଚାହୁଁଛନ୍ତି ଯଦି ଇ କେ ୱାଇସି କରିନାହାନ୍ତି ତେବେ କରନ୍ତୁ ଏହା ଆପଣମାନେ ଆପଣଙ୍କର ନିକଟରେ ଯେକୌଣସି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର ଅଛି ସେଠି ଯାଇ ଆପଣମାନେ ଇ କେ ୱାଇସି କରାଇ ନିଅନ୍ତୁ ଯାହାଦ୍ୱାରା ଆପଣମାନେ କାଳିଆ ଯୋଜନା ହେଉ ଅନ୍ୟ କୌଣସି ଯୋଜନା ଆଉ ସବୁଥିରେ ଇ କେ ୱାଇ ଯାହାଦ୍ୱାରା ଆପଣମାନେ କାଳିଆ ଯୋଜନାର ଆଗାମୀ କିସ୍ତିକୁ ପାଇପାରିବେ କାଳିଆ ଯୋଜନାରେ ଯେଉଁ ଟଙ୍କା ଅଛି ପାଞ୍ଚ ହଜାର ଟଙ୍କା ଏହାର ଲାଭ ଆପଣମାନେ ନେଇପାରିବେ ଯଦି ଆପଣମାନେ ଇ କେ ୱାଇ ସି କରିବେ ତ ଯଦି ନ କରିବେ ତେବେ ଆପଣମାନେ ଏହାର ଲାଭ ନେଇପାରିବେନି ସେଥିପାଇଁ ଆପଣମାନେ ଇ କେ ୱାଇ ସି କରନ୍ତୁ ଯାହାଦ୍ୱାରା ଆପଣମାନେ ଟଙ୍କା ପାଇପାରିବେ ଏହା ଜାଣି ରଖନ୍ତୁ ବହୁତ ଶୀଘ୍ର କାଳିଆ ଯୋଜନାର ଆଗାମୀ କିସ୍ତିଟି ମିଳିଯିବ ନିର୍ବାଚନ ପୂର୍ବରୁ ଏହା ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଯିବ